Hello hello, welcome to my mini short। ତ ସକାଳୁ ସକାଳୁ ମୁଁ ଉଠିକି ଆସିଯାଇଥିଲି ପାନ ପାଇଁ। ମ୍ୟାଡ଼ାମ୍ ଏଠି ଆମର ପାନ ନେଇକି ଆସିକି ମୋତେ ସରପ୍ରାଇଜ୍ ଦେଉଛନ୍ତି। ତାପରେ ରିଟର୍ଣ୍ଣ କରିକି ଆମେ ଫ୍ଲାଟ୍କୁ ଆସିଥିଲୁ ଆମର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ଏବେ ପିଆଜ କଷିବାର କାରଣ ଏଇକି ଯେ ଆମେ ଆଜି ବନେଇବାକୁ ଯାଉଥିଲୁ ଗୋଲ ଗୋଲ ମଟର ଆଳୁ ତରକାରୀ ସହିତ ଗୋଲ ଗୋଲ ଚକୁଳି ପିଠା। ତ ଏଠି ଆମେ ଚକୁଳି ପିଠା ଏବେ କରି ନେଉଛୁ, ଗୋଲ ଗୋଲ ଚକୁଳି ପିଠା, ଚକୁଳି ପିଠା ଗୋଲ ଗୋଲ। ତ ଦେଖନ୍ତୁ, ଆମର ଚକୁଳି ପିଠା କେତେ ଗୋଲ ଗୋଲ ସାଇଜ୍ରେ ହେଉଛି। ବହୁତ ମୋଟା ହେଇଗଲା। ମୋତେ ତ ମୋ ପତଳା ପିଠା ଆସେନି। ମମି ନାହିଁ ତ ପାଖରେ, କ'ଣ କରିବା? ଯାହା ଆସୁଛି ତା କରି ଖାଇଦେବା କଥା। ଆଉ ଏଇଟା ଆମର ମଟର ଫୁଟିଗଲାଣି ତରକାରୀ। ଦେଖନ୍ତୁ, ତରକାରୀର କଲର୍ ଯେମିତି ପୁରା ୱାଓ ଥିଲା, ଟେଷ୍ଟ ବି ସେମିତି ପୁରା ୱାଓ ଥିଲା। ତ କେମିତି ଲାଗୁଛି? ଆଉ ଏଠି ଗୋଟେ ପଟେ ମୁଁ ସିମେଇ ବନେଇ ଦେଇଥିଲି। ସିମେଇ ବନେଇବାର ଫାଷ୍ଟ ଭିଡ଼ିଓଟା ତ ମୁଁ କରିନି, ଭୁଲି ଯାଇଥିଲି, କ୍ୟାମେରା ଅଫ୍ ଥିଲା। ତ ଫୁଟିଲା ବେଳେ ଦେଖେଇ ଦେଉଛି। ଏଇଟା ହେଉଛି ମିଠା ମିଠା ସିମେଇ। ଆଉ ଏଠି ଆମର ପ୍ଲେଟ୍ ରେଡ଼ି ହେଇଗଲା, ଚକୁଳି ପିଠା ସହିତ ସିମେଇ, ମଟର ତରକାରୀ ଆଉ ମିଠା କାକରା ପିଠା ଆଉ ଲଡ଼ୁ, ବହୁତ ପ୍ରକାର ମିଠା। ତ ତାକୁ ଖାଇ ଦେଇକି, ରେଷ୍ଟ ନେଇକି, ମୁଁ ଶାଢ଼ୀ ପିନ୍ଧିକି ବାହାରି ଗଲି ଫଟୋ ଉଠେଇବା ପାଇଁ। ଆଉ କିଛିଟା ଭିଡ଼ିଓ ବି ବନେଇ ଦେଇଥିଲି। ଏଇଟା ଥିଲା ମୋର ସେକେଣ୍ଡ ରଜର ଆଉଟଫିଟ୍। ତ ଫାଷ୍ଟ ରଜ ତ ମୁଁ ଡ୍ରେସ୍ ପିନ୍ଧିଲି, ତ ସେକେଣ୍ଡ ରଜ ଭାବିଥିଲି ଶାଢ଼ୀ ପିନ୍ଧିବା ପାଇଁ, ତ ପିନ୍ଧିଦେଲି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ପଛରେ ମୋର ପ୍ରିୟା, ଯିଏକି ମୋର ରୁମମେଟ୍, ତାକୁ ତ ଜାଣିଥିବେ, ସେ ଆଗ ବ୍ଲଗ୍ରେ ବି ଆସିଥିଲା। ତ ସିଏ ଆସିଲି କଥା ହେଇକି କହୁଥିଲା କି ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ ଯିବା ପାଇଁ। ଆଉ ଇଏ ମୋର ଆଉ ଗୋଟେ ସାଙ୍ଗ ହେଉଛି ରୋନି। ଆଉ ରୋନି, ପ୍ରିୟା। ତାପରେ ବୁଲାବୁଲି ସାରି, ଫଟୋ ସୁଟ୍ କରିସାରିକି ରାତିରେ ପ୍ରିୟା ମ୍ୟାଡ଼ାମ୍ ବନେଇଥିଲେ ଚକୁଳି ପିଠା ଆଉ ସନ୍ତୁଳା ତରକାରୀ। ତ ସେ ସନ୍ତୁଳା କରିଥିଲେ, ଏଠି ଚକୁଳି ପିଠା ବନା ହେଇଥିଲା, ଦିନର ସିମେଇ ଥିଲା, ତାକୁ ଗରମ କରି ଖାଇ ଦେଇଥିଲୁ। ଦେଖନ୍ତୁ, କେତେ ସାରା ଆଇଟମ୍। ଦୁଇ ଜଣ ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଡାକୁନାହାନ୍ତି ନୁହଁ, ମୁଁ